ଅପସନ୍ ଅଛି ଆପଣ ଏଇଠି ଡାଉନଲୋଡ୍ କରିଦିଅନ୍ତୁ। ଡାଉନଲୋଡ୍ କରିସାରିଲା ପରେ ଆପଣ ଏଇଠି ଡାଉନଲୋଡ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ରିଙ୍ଗଟୋନ୍ ଡାଉନଲୋଡ୍ ହେଇଯିବ। तो फ्रेंड्स ଆପଣ ଯଦି ନୂଆ ନୂଆ ରିଙ୍ଗଟୋନ୍ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି 2021ରେ ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି ଆପଣ କେମିତି ଡାଉନଲୋଡ୍ କରିପାରିବେ ରିଙ୍ଗଟୋନ୍, ହିନ୍ଦୀ ରିଙ୍ଗଟୋନ୍, ଓଡ଼ିଆ ରିଙ୍ଗଟୋନ୍ ଡାଉନଲୋଡ୍ କରିପାରିବେ ଆଉ ଆପଣଙ୍କ ମୋବାଇଲରେ ସେଟ୍ କରିପାରିବେ। ତ फ्रेंड्स ମୁଁ ଶଙ୍କର କୁମାର ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ ଶଙ୍କର କୁମାର ନ୍ୟୁ ଭିଡ଼ିଓକୁ। ତ फ्रेंड्स ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ और पाखରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଏହିପରି ଟିପ୍ସ ଆଣ୍ଡ ଟ୍ରିକ୍ ଭିଡ଼ିଓ ଅପଲୋଡ୍ କରିଲେ ତା ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। तो फ्रेंड्स ମୁଁ ଏହି ଚ୍ୟାନେଲରେ ବହୁତ ସାରା ଭିଡ଼ିଓ ଅପଲୋଡ୍ କରିଛି, ଆପଣମାନେ ଦେଖିନାହାନ୍ତି ତ ତାହେଲେ ଚେକଆଉଟ୍ କରନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ। तो फ्रेंड्स फास्ट ଆପଣ କ'ଣ କରିବେ ନା ଫାଷ୍ଟ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ କରନ୍ତୁ ଓଡ଼ିଆ ରିଙ୍ଗଟୋନ୍ ଡାଉନଲୋଡ୍ 2021। ଯେମିତି ଆପଣ ସର୍ଚ୍ଚ କରିବେ ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କ ସାମ୍ନାରେ ବହୁତ ସାରା ଅପସନ୍ ଆସିବ। ଆପଣ ଯେଉଁ ଫାଷ୍ଟ ଅପସନ୍ ଦେଖୁଛନ୍ତି ସେଇଠି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆହୁରି ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ତ ଫ୍ରେଣ୍ଡସ୍ ଆପଣ ଏଇଠି ଦେଖିପାରୁଥିବେ କି ରିଙ୍ଗଟୋନ୍ ମାନେ ଅଛି ହ୍ୟୁମାନ ସାଗର ଓଡ଼ିଆ ସଙ୍ଗ ରିଙ୍ଗଟୋନ୍ ଅଛି। ତ ଫ୍ରେଣ୍ଡସ୍ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ସ୍କ୍ରୋଲ୍ କରିସାରିଲା ପରେ ଆପଣ ଏଇଠି ଦେଖିପାରୁଥିବେ କି ଇଂଲିଶ ରିଙ୍ଗଟୋନ୍, ଓଡ଼ିଆ ସଙ୍ଗ ରିଙ୍ଗଟୋନ୍, ବେଙ୍ଗୋଲି ରିଙ୍ଗଟୋନ୍ ସବୁ ପ୍ରକାର ଏଇଠି ରିଙ୍ଗଟୋନ୍ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍ ଆହୁରି ତଳକୁ ସ୍କ୍ରୋଲ୍ କରିଲେ ଏଇଠି ବି ସବୁ ପ୍ରକାର ରିଙ୍ଗଟୋନ୍, ହିନ୍ଦୀ ରିଙ୍ଗଟୋନ୍, ଟିକଟକ୍ ରିଙ୍ଗଟୋନ୍ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍ ଆପଣଙ୍କୁ ଗୋଟିଏ ରିଙ୍ଗଟୋନ୍ ଡାଉନଲୋଡ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍ ମୁଁ ଏଇଠି କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଏପରି ଇଣ୍ଟରଫେସ୍ ଖୋଲିଯିବ। खोली सारा पर आप ये देखिपारे कि 3 डॉट रे क्लिक करूँ। क्लिक कर सारा पर आप डाउनलोड ऑप्शन रे क्लिक करूँ। क्लिक कर सारा पर ये डाउनलोड फाइल। तो फ्रेंड्स मोर रिंगटोन डाउनलोड हो जाए। आप एमती रिंगटोन डाउनलोड करें। तो फ्रेंड्स आज वीडियो एतिकी आपण एमिथि ओडिया रिंगटोन, हिंदी रिंगटोन डाउनलोड करि परिबे आपनको मोबाइल रे आउ सेट करि परिबे। तो फ्रेंड्स एई वीडियो को गोटे लाइक कर दियंतु, संग मान को निश्चय शेयर करंतु, वीडियो केमिति लागला कमेंट करंतु। जदि हमर चैनल को सब्सक्राइब करिनांती तो ताइले सब्सक्राइब करि दियंतु और पाखर थिबा बेल आइकन को प्रेस करि दियंतु। मैं एई परि डाउनलोड टिप्स एंड ट्रिक वीडियो अपलोड करिले ता सर्वप्रथम नोटिफिकेशन पाई परिबे। तो फ्रेंड्स मैं एई चैनल रे बहुत सारा वीडियो अपलोड करिछि, देखिनांती तो देखि नियंतु।